ତେବେ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଆଇନ ଯେଉଁ ରହିଥିଲା ସେଥିରେ ସଂଶୋଧନ କରାଯାଇଛି ଏବଂ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରାଯାଇଛି। ମଜୁରୀ ଶ୍ରମିକମାନଙ୍କର ଯାହା ବୃଦ୍ଧି କରାଯାଇଛି ଆମେ ଯଦି ଦେଖିବା ପାଖାପାଖି ସମସ୍ତ ଶ୍ରମିକଙ୍କ ମଜୁରୀ 25% ଲେଖାଏଁ ବୃଦ୍ଧି କରାଯାଇଛି ଏବଂ ଯେଉଁ ଅଣକୁଶଳୀ କ୍ଷମା କରିବେ ଅଣକୁଶଳୀ କୁଶଳୀ ଅର୍ଦ୍ଧକୁଶଳୀ ଏବଂ ଉଚ୍ଚ କୁଶଳୀ ଚାରିଟି ବର୍ଗର ଶ୍ରମିକ ସମସ୍ତଙ୍କର ମଜୁରୀ ବୃଦ୍ଧି କରାଯାଇଛି ଏବଂ ସମସ୍ତଙ୍କ ମଜୁରୀକୁ ପାଖାପାଖି 98% ଲେଖାଏଁ ବୃଦ୍ଧି କରାଯାଇଛି। ସର୍ବନିମ୍ନ ମଜୁରୀ ଅଧିନିୟମ ଯେଉଁ 1945ର ପ୍ରାବଧାନ ଥିଲା ସେହି ପ୍ରାବଧାନ ଅନୁଯାୟୀ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରାଯାଇଛି ଏବଂ ଆଉ ଗୋଟିଏ ହେଉଛି ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଉଛି ଓଡ଼ିଆ ଅସ୍ମିତା ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତିର ଯେଉଁ ଉନ୍ନତିକରଣ ପାଇଁ ତା'ର ପ୍ରଚାର ପ୍ରସାର ପାଇଁ ଆହୁରି ପଦକ୍ଷେପ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର। ବିଶେଷ କରି 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରି ରଖିବା ପାଇଁ ଗଠନ କରାଯାଇଛି 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଏବଂ ଓଡ଼ିଆ ଅନୁବାଦ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯିବ। ତା ସହିତ ପାଇକ ବିଦ୍ରୋହ ସ୍ମାରକୀ ଯାହାକି ବରୁଣେଇ ପାଦଦେଶରେ ନିର୍ମାଣ ହେବାର ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୟାସ କ୍ରମେ ତାହା ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ, ସେଥିପାଇଁ ମଧ୍ୟ ଏହି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି ଏବଂ ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚାର ପ୍ରସାର ବିକାଶ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଓଡ଼ିଆ ଅସ୍ମିତା ଭବନ ମଧ୍ୟ ତିଆରି କରାଯିବ। ଏବଂ ତା ସହିତ ଆମେ ଯଦି ଦେଖିବା ଯେଉଁ ଜାତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ଅଛି ସେଥିରେ ମଧ୍ୟ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯିବ, ସେଥିପାଇଁ ମଧ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ସେମିତି କଳାକାର ଗୌରବ ନିଧି ଯେଉଁ କଳାକାରମାନେ ଅସୁବିଧାରେ ଅଛନ୍ତି ବା ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି ସେମାନଙ୍କ ପାଇଁ ଏହି କଳାକାର ଗୌରବ ନିଧି ନିଶ୍ଚିତ ଭାବରେ କାମ କରିବ। ତାଳପତ୍ର ପୋଥି ଯାହାକି ଆମର ପୁରାଣ ଉପନିଷଦ ଗୁଡ଼ିକ ନଷ୍ଟ ହୋଇଯାଉଥିଲା ସେଗୁଡ଼ିକ ସଂରକ୍ଷଣ ପାଇଁ ଯେଉଁ ପୁରୁଣା ତାଳପତ୍ର ଗୁଡ଼ିକ ରହିଛି ତାଳପତ୍ର ପୋଥି ସଂଗ୍ରହ କରାଯିବ ଏବଂ ଏ ହେଉଛି ଦ୍ୱିତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବ ଉପରେ ଯଦି ଆମେ ନଜର ପକାଇବା ତୃତୀୟ ପ୍ରସ୍ତାବରେ ଗଣଶିକ୍ଷା ବିଭାଗରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ସେହି ଆଧାରରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି 18,788 ଜଣ ପ୍ରାର୍ଥୀଙ୍କ ଚୟନ ଏବଂ ନିଯୁକ୍ତି କରାଯିବ, ଅର୍ଥାତ୍ ସେମାନଙ୍କ ପାଇଁ ଚୟନ ପାଇଁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ଏବଂ ଚତୁର୍ଥ ପ୍ରସ୍ତାବ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଯେଉଁଗୁଡ଼ିକ ଅଚଳ ହୋଇପଡ଼ିଥିଲା ପାଖାପାଖି 2,065 ଅଚଳ ପ୍ରକଳ୍ପକୁ ପୁଣି ଥରେ ତାକୁ ମରାମତି କରାଯାଇ ତା'ର ପୁନରୁଦ୍ଧାର କରାଯିବ, ସଚଳ କରାଯିବ, ଯେମିତି ଚାଷୀମାନେ କୃଷକମାନେ ଆଉ ଜଳସେଚନ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ଯେଉଁ ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ସଚଳ କରିବେ ଏବଂ 5 ବର୍ଷ ଭିତରେ 1,045 କୋଟି ଟଙ୍କାର ବିନିଯୋଗ ମଧ୍ୟ ରାଜ୍ୟ ସରକାର ଏହି ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ପାଇଁ କରିବେ। ଏବଂ ପଞ୍ଚମ ପ୍ରସ୍ତାବ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ଯାହା କିଛିଦିନ ପୂର୍ବରୁ କୃଷି ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ପିଏମ୍ କିଷାନ ନିଧି ଯୋଜନା, ଯେଉଁ ଯୋଜନାରେ ଓଡ଼ିଶାର କିଛି ଚାଷୀ ଯେଉଁମାନେ କାଳିଆ ଯୋଜନାର ସହାୟତା ପାଉଥିଲେ କିନ୍ତୁ ପିଏମ୍ କିଷାନରେ ସେମାନେ ସାମିଲ ନଥିଲେ, ତେଣୁ ସେହି ଚାଷୀମାନଙ୍କୁ ବଞ୍ଚିତ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଚାଷୀ ନୂଆ ଯେଉଁମାନେ କି ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେଉଥିଲେ ସେମାନେ ଏଥର ପିଏମ୍ କିଷାନ ସହାୟତା ପାଇପାରିବେ ଖୁବ୍ ଶୀଘ୍ର, ସେଥିପାଇଁ ବିଜ୍ଞପ୍ତି ଆସିବ ଏବଂ ବିଶେଷ କରି କ୍ଷୁଦ୍ର ମଧ୍ୟମ ଏବଂ ଯେଉଁମାନେ ବଡ଼ ଚାଷୀ ସବୁ ବର୍ଗର ଚାଷୀମାନଙ୍କୁ ଏଥିରେ ସାମିଲ କରାଯିବ ପିଏମ୍ କିଷାନ ଯୋଜନାରେ। ତେଣୁ ନିଶ୍ଚିତ ଭାବରେ ଏହି 5ଟି ପ୍ରସ୍ତାବ ଲୋକାଭିମୁଖୀ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ସରକାର ହାତକୁ ନେଇଛନ୍ତି, ଯେମିତିକି ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ, ଅନେକ ଶିକ୍ଷକ ଯେଉଁମାନେ କି ପରୀକ୍ଷା ଦେଇଥିଲେ ଏବଂ କିନ୍ତୁ ସେମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନେଇକି ଅନେକ ସଂଶୟ ସୃଷ୍ଟି ହୋଇଥିଲା ତା ଉପରୁ ବର୍ତ୍ତମାନ ସରକାର ସବୁ ଯେଉଁ ବାଧକ ଥିଲା ସେଥିରୁ ବାଧକ ହଟାଇ ଦେଇଛନ୍ତି ସରକାର। ଏଥର ଶିକ୍ଷକମାନେ ପାଖାପାଖି 18,788 ଶିକ୍ଷକ ନିଯୁକ୍ତି ପାଇବେ। ସେମିତି ଓଡ଼ିଆ ଭାଷା ସଂସ୍କୃତି ଯାହାକି ବିଜେପିର ସଂକଳ୍ପପତ୍ରରେ ମଧ୍ୟ ଥିଲା, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଓଡ଼ିଆ ଅସ୍ମିତା ଭବନ, ସେମିତି ତାଳପତ୍ର ପୋଥି ସଂଗ୍ରହ, ଏଭଳି ସବୁ ନିଷ୍ପତ୍ତି ନିଆଯାଇଛି। ଏବଂ ଶ୍ରମିକମାନଙ୍କର ଯେଉଁ ମଜୁରୀ
ତାହା ମଧ୍ୟ ବୃଦ୍ଧି ହେବାକୁ ନେଇକି ଅନେକ ଦିନ ଧରିକି ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଥିଲା। ସେହି ଅସନ୍ତୋଷକୁ ସରକାର ବିଜେପି ସରକାର ପ୍ରଶମିତ କରିଛନ୍ତି। ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରାଯାଇଛି। ଏବେ ଶ୍ରମିକମାନେ ବର୍ଦ୍ଧିତ ଦରରେ ବର୍ଦ୍ଧିତ ହାରରେ ସେମାନେ ମଜୁରୀ ପାଇବେ ଖୁବ୍ ଶୀଘ୍ର। ସେଥିପାଇଁ ମଧ୍ୟ ଶ୍ରମ ବିଭାଗ ବିଜ୍ଞପ୍ତି ପ୍ରକାଶ କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।